ନା ଶାଗ ଟିକେ ଭାତ ଟିକେ ଆଉ କିଛି ନାହିଁ। ଶାଗ ଭାତ ଖାଉଥା ବଇଥ ମୁଁ ଆସୁଛି କହିଦେଇକି ପଳେଇଲେ ମହାପ୍ରଭୁ ଦର୍ଶନ ନାହିଁ। କିନ୍ତୁ କାଳିଆ ନଟ କୁଟିଆ ଦର୍ଶନ ନାହିଁ। 3 ଦିନ 4 ଦିନ ହେଇଗଲା, ବୁଝିଲେ କି? 4 ଦିନ ଯେତେବେଳେ ହେଇଗଲା ମାଙ୍କର ମନ ବିଚଳିତ। ଆରେ କହିକି ଗଲେ ଆସିଲେ ନାହିଁ କାହିଁକି? ନା କଣ କରିବେ, କାନ୍ଦୁଛନ୍ତି, ଋଷିକି ବସିଛନ୍ତି। ନା ସେ ସମୟରେ ବଡ ଭଉଣୀ ଅଛନ୍ତି କିଏ? ବିମଳା। ବିମଳା ଅଛନ୍ତି ସେଇଠି। ବିମଳାଙ୍କ ବୋଲ ବିମଳା ମૈୟା କି ଜୟ। ମା ହେଲେ ବିମଳା ହେଲେ ଶ୍ରୀକ୍ଷେତ୍ରର ବ୍ରଜେଶ୍ୱରୀ, ରାଧାରାଣୀ ହେଲେ ବ୍ରଜର ବ୍ରଜେଶ୍ୱରୀ, କିନ୍ତୁ ବିମଳା ହେଲେ ଶ୍ରୀକ୍ଷେତ୍ରର ବ୍ରଜେଶ୍ୱରୀ। ମାନେ ମହାପ୍ରଭୁ ବିମଳା ମା ପୁରୀର ଦାୟିତ୍ୱ ନେଇଛନ୍ତି। ମା ବିମଳା ତାଙ୍କ ଅଣ୍ଡରେ ସବୁ ଅଛି। ହେଲେ କଣ କହିଲେ ନା ଯାହାହେଲେ ବଡ ଭଉଣୀ ତ, ସାନ ଭଉଣୀ ନା, ନା ମହାଲକ୍ଷ୍ମୀ ସାନ ଭଉଣୀ ବଡ ଭଉଣୀ। ତ କହିଲେ କଣ ହେଲା କାନ୍ଦୁଛ? ନା ଏମିତି କହିକି ଯାଇଛନ୍ତି। ଏତେ ଦିନ ହେଇଗଲା, ଗାଳି କଲେ ତମକୁ ସ୍ୱାମୀ କି ନିଜର ଅଣ୍ଡର